ଆଜି ଯେଉଁ ଟପିକ୍ ଅଛି ସେ ଟପିକ୍ର ଇଣ୍ଟ୍ରୋ ଦେଲା ବେଳକୁ ମୋ ଛାତି ବି ଥରିବ ଏବଂ ଆପଣଙ୍କ ଛାତି ବି ଥରିବ ଯେ ଏତେ ନିନ୍ଦନୀୟ ଆଉ ଏତେ ସାଙ୍ଘାତିକ ଘଟଣା। ଇଏ କେନ୍ଦ୍ରାପଡ଼ାର ଗୋଟେ କଲେଜର କାହାଣୀ। ଦୟାକରି ଟିକେ ସିମୁଲେସନ୍ ଆଣନ୍ତୁ, ଆମେ ଦେଖିବା ପାଇଁ ଚେଷ୍ଟା କରିବା ଯେ ଘଟଣା କ'ଣ। ଯେ ଜଣେ କଲେଜ ଛାତ୍ରୀ ହିଷ୍ଟ୍ରି ଡିପାର୍ଟମେଣ୍ଟରେ ଥିଲାବେଳେ ତାଙ୍କର ଜଣେ ବନ୍ଧୁ, ତାଙ୍କର ଜଣେ ସହପାଠୀ ତାଙ୍କୁ କୋଲ୍ଡ ଡ୍ରିଙ୍କସରେ ନିଶା ଦେଉଛନ୍ତି ଏବଂ କୋଲ୍ଡ ଡ୍ରିଙ୍କସରେ ନିଶା ଦେବା ପରେ କ'ଣ ହେଉଛି ଘଟଣା ନା, ସେ ବେହୋସ୍ ହୋଇଯାଉଛନ୍ତି ଏବଂ ବେହୋସ୍ ହେଲା ପରେ ଯେତେବେଳେ ହୋସ୍ ଆସୁଛି ସେ ତାଙ୍କୁ ପାଉଛନ୍ତି ଗୋଟେ ହୋଟେଲ ଭିତରେ। ସେଠି ତିନି ଜଣ ପିଶାଚ ତାଙ୍କୁ ଗଣ ବଳାତ୍କାର ଗଣ ଦୁଷ୍କର୍ମ କରୁଛନ୍ତି ଏବଂ ତାଙ୍କୁ ଆଣିକି ଫୋପାଡ଼ି ଦେଉଛନ୍ତି କେଉଁଠି ନା ସେଇ କଲେଜ ପାଖରେ ଗୋଟେ ପୋଲ ଉପରେ। ଏବଂ ଏ ଗ୍ୟାଙ୍ଗରେପ୍ ଘଟଣା ଏବେ ପୁରା କେନ୍ଦ୍ରାପଡ଼ାର ଲଜ୍ଜା ଇଏ ହଇଚଇ ସୃଷ୍ଟି କରୁଛି ଏବଂ ସାରା ରାଜ୍ୟରେ ଏ ଘଟଣାକୁ ନେଇକି ଚିନ୍ତା ବଢ଼ୁଥିବା ବେଳେ ୟା ପଛର କାହାଣୀ ଆହୁରି ଚିନ୍ତାଜନକ। ଯେଉଁମାନେ ଏ ଗ୍ୟାଙ୍ଗରେପ୍ ଘଟେଇଛନ୍ତି ସେଥିରେ ବିଜେଡ଼ି ଲିଙ୍କ ଶାସକ ଦଳର ଲିଙ୍କ ସାମ୍ନାକୁ ଆସୁଛି। ଦୟାକରି ଟିକେ ଫଟୋ ଆଣନ୍ତୁ ଯେ ଯିଏ ଅଛନ୍ତି ଇଏ ବାବୁ ହେଉଛନ୍ତି ସୂର୍ଯ୍ୟକାନ୍ତ ସାହୁ। ଦେଖନ୍ତୁ ଇଏ ସୂର୍ଯ୍ୟକାନ୍ତ ସାହୁ ଏବଂ ଇଏଙ୍କ ଫଟୋ ଦେବୀ ମିଶ୍ରଙ୍କ ସହିତ, ତାଙ୍କ ଫଟୋ ରାଜା ସ୍ୱାଇଁଙ୍କ ସହିତ, ତାଙ୍କ ଫଟୋ ପ୍ରତାପ ଜେନାଙ୍କ ସହିତ, ବଡ଼ ବଡ଼ ବିଜେଡ଼ି ନେତାଙ୍କ ସହିତ, ଏନ୍ଏସି ଚେୟାରମ୍ୟାନ୍ଙ୍କ ସହିତ। ଏବଂ ଇଏ ହିଁ ପ୍ରଶ୍ନ ଉଠାଉଛି ଯେ ବ୍ୟଭିଚାରୀମାନଙ୍କୁ ସୁରକ୍ଷା ଦେଉଛି ପୁଲିସ ଏଇଥିପାଇଁ ଯେହେତୁ ଏମାନଙ୍କ ପ୍ରେସର ରହୁଛି। ଏବଂ କେବଳ ଏମାନେ ସୁରକ୍ଷା ଦେଉନାହାନ୍ତି, ବିଜୁ ଜନତା ଦଳ ଶାସକ ଦଳର ମାଳ ମାଳ ନେତା ମନ୍ତ୍ରୀ ବିଧାୟକ ସାଂସଦ କେଳେଙ୍କାରୀରେ ଫସିଛନ୍ତି, ବ୍ୟଭିଚାରରେ ଫସିଛନ୍ତି। ଦେଖାନ୍ତୁ ଟିକେ ଭିଜୁଆଲ ଫଟୋ ଆଣନ୍ତୁ ଟିକେ, ମୁଁ ଆପଣଙ୍କୁ ଦେଖେଇବି ଯେ ବ୍ୟଭିଚାରୀ ଏକ ଦୁଇ ତିନି ଚାରି ପାଞ୍ଚ କିଏ ଏବଂ ଇଏ ସୂର୍ଯ୍ୟକାନ୍ତ ସାହୁ, ତାଙ୍କର ବିଭିନ୍ନ ସମୟର ଫଟୋ ଦେଖନ୍ତୁ ବିଜେଡ଼ି ନେତାଙ୍କ ସହିତ। ଦୟାକରି ଆଣନ୍ତୁ ବ୍ୟଭିଚାରୀ ଏକ, ଦେଖନ୍ତୁ ଦିବ୍ୟଶଙ୍କର ମିଶ୍ର ସାରା ରାଜ୍ୟ ଜାଣିଛନ୍ତି। ମମିତା ମେହର କେସ୍ରେ ଇଏ ଯାଉଥିଲେ ମହାଲିଙ୍ଗ କଲେଜକୁ ଶାରୀରିକ ସମ୍ପର୍କ ରଖିବା ପାଇଁ, ମମିତାଙ୍କ ବାପା ଅଭିଯୋଗ ଆଣିଥିଲେ। ବ୍ୟଭିଚାରୀ ନମ୍ବର ଟୁ ଆଣନ୍ତୁ ସମୀର ଦାସ, ଅଡିଓ ଭାଇରାଲ ହେଲା ଧର୍ମେନ୍ଦ୍ର ସାହୁଙ୍କର ପତ୍ନୀଙ୍କୁ ବ୍ଲାକମେଲ୍ କରୁଥିଲେ। ବ୍ୟଭିଚାରୀ ନମ୍ବର ତିନିକୁ ଆଣନ୍ତୁ, ବ୍ୟଭିଚାରୀ ନମ୍ବର ତିନି ବିଜୟ ଶଙ୍କର ଦାସ ତିର୍ତୋଲ ବିଜେଡ଼ି ବିଧାୟକ, କ'ଣ କେଳେଙ୍କାରୀ କରିଛନ୍ତି ସାରା ରାଜ୍ୟ ଦେଖିଛନ୍ତି, ସେକ୍ସ ରାକେଟ୍ ଚଲାଉଥିବାର ଅଭିଯୋଗଙ୍କ ନାଁରେ। ବ୍ୟଭିଚାରୀ ନମ୍ବର ଫୋର୍ ଆଣନ୍ତୁ ଶ୍ରୀକାନ୍ତ ସାହୁ, ୟାଙ୍କ ନାଁରେ ଖୋଦ ତାଙ୍କ ଦଳର ନେତ୍ରୀ ମ୍ୟାଡ଼ାମ ସଂଯୁକ୍ତା ମହଲା ଅଭିଯୋଗ ଆଣିଛନ୍ତି। କେଳେଙ୍କାରିଆ ନମ୍ବର ପାଞ୍ଚ ଦେଖନ୍ତୁ, ବ୍ୟଭିଚାରୀ ନମ୍ବର ପାଞ୍ଚ ପ୍ରତାପ ଜେନା ମହାଙ୍ଗା ବିଜେଡ଼ି ବିଧାୟକ, ଯାହାଙ୍କର ଶର୍ମିଷ୍ଠା ରାଉତଙ୍କ ସହିତ ସମ୍ପର୍କ ଥିବାର ଅଭିଯୋଗ ଆସିଥିଲା, ଯିଏ ମାନସ୍ୱାଇଁ ମର୍ଡର କେସ୍ ଆକ୍ୟୁଜ୍। ଆଉ ଜଣେ ଅଛନ୍ତି, ଏ କେନ୍ଦ୍ରାପଡ଼ାର ଘଟଣା ଏବଂ ଖୋଦ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ବି କେଉଁଭଳି କାଣ୍ଡ ଘଟାଉଛନ୍ତି ସାରା ରାଜ୍ୟ ଦେଖୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।